ଅସୁବିଧା ସଙ୍କେତ। ଲାଲୁ ନୀତିଶ ମେଣ୍ଟର ଅନ୍ତ। କଂଗ୍ରେସ ଆଗରେ ବଡ଼ ସଙ୍କଟ। ଭାଙ୍ଗି ଯିବ କି INDI ମେଣ୍ଟ। ଦେଖିଏ ଜମାନେ କି ୟାରି ବିଛିଡ଼େ ସଭି ବାରି ବାରି। ବିହାର ରାଜନୀତି ଆଉ INDI ଆଲାଏନ୍ସର ସ୍ଥିତିରେ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କ ଏ ସାୟରୀ ପୁରା ପ୍ରଯୁଜ୍ୟ। ବିହାର ରାଜନୀତି ତଥା ଭାରତୀୟ ରାଜନୀତିରେ ଆଉ ଏକ ରେକର୍ଡ କରିବାକୁ ଯାଉଛନ୍ତି ନୀତିଶ କୁମାର। ରବିବାର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇପାରନ୍ତି ବିହାରର ସୁଶାସନ ବାବୁ। ଗତ ସପ୍ତାହ ହେଲା ବିହାର ରାଜନୀତିରେ ଘଟୁଥିବା ଘଟଣା ଏହାର ସ୍ପଷ୍ଟ ଇଙ୍ଗିତ କରୁଛି। ଏପଟେ ଆଜି ଦିଲ୍ଲୀରେ ବିହାର ରାଜନୀତିକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଚିରାଗ ପାଶ୍ୱାନଙ୍କ ବୈଠକ ବସିଛି। ଜେଡିୟୁ ନେତା ସିଏମ୍ ଆବାସ ମୁହାଁବା ଓ RJDର ବିଧାୟକ ଦଳ ବୈଠକ ନୀତିଶ ଓ RJDର ମତାନ୍ତର ମନାନ୍ତର ଚର୍ଚ୍ଚାକୁ ସାର୍ଟିଫିକେଟ୍ ଦେଇଛି। ଏପଟେ ଜେଡିୟୁର ବରିଷ୍ଠ ନେତା ତଥା ନୀତିଶଙ୍କ ଖାସ KC ତ୍ୟାଗୀ INDI ମେଣ୍ଟକୁ ଟାର୍ଗେଟ୍ କରି କହିଛନ୍ତି, ଭାଙ୍ଗିବା ଦ୍ୱାରରେ ରହିଛି INDI ଆଲାଏନ୍ସ, ଆଉ ଏଥିପାଇଁ କଂଗ୍ରେସର ଗର୍ବ ଓ ଜିଦ୍ ହିଁ ଦାୟୀ। ପଶ୍ଚିମବଙ୍ଗରେ TMC କଂଗ୍ରେସର ଟସଲ, ବେଙ୍ଗଲରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କଂଗ୍ରେସ ଚାହୁଁଛି ବୋଲି କହିଛନ୍ତି KC। ସେପଟେ ମେଣ୍ଟକୁ ବଞ୍ଚାଇବା ପାଇଁ INDI ମେଣ୍ଟର ସଭାପତି ତଥା କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ୍ଗେ ନୀତିଶଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛନ୍ତି। ଅନ୍ୟପଟେ RJDର ବିଧାୟକ ଦଳ ବୈଠକ ପରେ ସାଂସଦ ତଥା ବରିଷ୍ଠ ନେତା ମନୋଜ ଝା କହିଛନ୍ତି, ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ଇଣ୍ଡିଆ ଗଠବନ୍ଧନ ଟୁଟ୍ କେ କଗାର ପର ଜିସ୍ ମେହନତ ସେ ଜିନ୍ ଇରାଦୋ ସେ ନୀତିଶ କୁମାର ନେ ଇସକୋ ସଂଗଠିତ କିୟା ଥା, କଂଗ୍ରେସ ପାର୍ଟି କେ ଗୈର ଜିମ୍ମେଦାରାନା ଔର ଅଡିଏଲ ରବୈୟେ ନେ ଇସକୋ ତାର ତାର କର ଦିଆ ହେ। ପଞ୍ଜାବ ମେ ଅକାଲି ଦଲ ଔର ବିଜେପି କେ ସାଥ ଆନେ କି ସମ୍ଭାବନା ବଢ଼ି ହେ ଔର କଂଗ୍ରେସ ଔର ଆମ ଆଦମୀ କେ ବିଚ ଝଗଡେ କି ବି ସମ୍ଭାବନା ବଢ଼ି ହେ। ଆପି ନେ କହା ଥା କି ମେ ବାର ବାର नीतीश कुमार का जिक्र कर रहा हूँ, इसीलिए कर रहा हूँ क्योंकि उनका योगदान बहुत महत्वपूर्ण योगदान था इंडिया बैठक बुलाने के लिए। तब तो इंडिया नाम नहीं था, विपक्ष पार्टियां थी, 18 पार्टियां थी 23 जून को। तब से ही तो ये लंबा सफर शुरू हुआ है, उन्होंने ही तो फ्लैग ऑफ उन्होंने ही किया था। हमारे पूरे विधानमंडल दल की बैठक थी, राष्ट्रीय अध्यक्ष लालू प्रसाद जी भी थे, डिप्टी CM साहब थे, प्रदेश अध्यक्ष जी थे, राष्ट्रीय प्रधान महासचिव थे और एक एक विधायक और विधान पार्षद। बैठक में समकालीन राजनीति में जो चल रहा है हर मुद्दे पे चर्चा हुई, चाहे राष्ट्रीय मुद्दे हो या राज्य के मुद्दे हो। उसके बाद चर्चा के पश्चात हर पहलू पे गंभीरता पूर्वक विश्लेषण के बाद राष्ट्रीय अध्यक्ष हमारे लालू प्रसाद जी को सब लोगों ने हाथ उठाकर अधिकृत किया। आज कल जो भी निर्णय आप संदर्भ में होगा उसके लिए उन्हें अधिकृत किया गया। एबे बुझंतु बिहार राजनीति रे सीट गणित। RJDपाखरे सर्वाधिक 79 जन विधायक थिबा बळे BJP पाखरे 78, जनता दल यूनाइटेड पाखरे 45, कांग्रेस पाखरे 19, बाम दल रो 16, HMS पाखरे 4 जन, AMIM पाखरे जणे, आउ जणे स्वाधीन विधायक अछंती। एपटे नीतीश पूर्वरु भी अनेक थोर मेंट परिवर्तन करि सारिछंती। 2013 रे प्रथम थोर NDA सह भांगीथिले संपर्क। 2015 RJD ଓ କଂଗ୍ରେସ ସହ ଲଢ଼ିଥିଲେ ବିଧାନସଭା ନିର୍ବାଚନ, କିନ୍ତୁ 2017 ପୁଣି ଥରେ NDA ସାମିଲ ହେଲେ ନୀତିଶ। NDA ସହ 2020 ବିଧାନସଭା ନିର୍ବାଚନ ବି ଲଢ଼ିଲେ, କିନ୍ତୁ 2022 ଅଗଷ୍ଟରେ NDA ସହ ଭାଙ୍ଗିଦେଲେ ସମ୍ପର୍କ। 2022 ଅଗଷ୍ଟରେ RJD ଓ କଂଗ୍ରେସ ସହ ମିଶି ସରକାର ଗଢ଼ିଲେ ନୀତିଶ କୁମାର। INDI ଆଲାଏନ୍ସ ଛାଡ଼ିବା ଦ୍ୱାରା ପୁରା ମେଣ୍ଟ ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହୋଇଛି, କାରଣ ମେଣ୍ଟ ପାଇଁ ନୀତିଶ ହିଁ ପ୍ରଥମ ପଦକ୍ଷେପ ନେଇଥିଲେ। कथित इंडी गठबंधन के सहयोगी थे तृणमूल कांग्रेस, उसने ऐलानिया कह दिया कि वो चुनाव नहीं लड़ेंगे। आम आदमी पार्टी ने पंजाब में कह दिया, अब पहले ही बसपा ने उत्तर प्रदेश में कह दिया। तो मुझे लगता है अब जो कुछ हो रहा है इस तथा कथित इंडी गठबंधन के अंदर, उसकी स्थिति कुछ कुछ ये कही जा सकती है कि देखी जमाने की यारी बिछड़े सभी बारी बारी। मुंडो ऊपर साधारण निर्वाचन ବିହାର ରାଜନୀତିର ସ୍ଥିତି ଫିଲ୍ମ ପୂର୍ବରୁ ଟ୍ରେଲର ଭଳି ଲାଗୁଛି। କୁହାଯାଉଛି ବିହାରରେ ମହାମେଣ୍ଟର ଅବସ୍ଥା ଯାହା, ଦେଶରେ INDI ଆଲାଏନ୍ସର ଅବସ୍ଥା ତାହା।
तबे देखिबार कथा नीतीश कुमार को राजनीति क्यों दिगरे गति करुछि आउ कोन हेउछि एनडीए अलायंस रो भाग्य। ब्यूरो रिपोर्ट, अर्गस न्यूज। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।